ବର୍ଷା ଯେମିତି ହେଉଥିଲା ଏବେ ସେମିତି ହେଉଛି, ଚାଳପାଣି ଯେମିତି ବହୁଥିଲା ଏବେ ବି ସେମିତି ବହୁଛି, ହେଲେ ଡଙ୍ଗା ଭସା ହାତଗୁଡ଼ା ଏବେ ହ୍ୱାଟ୍ସଆପ୍ରେ ବ୍ୟସ୍ତ ଅଛନ୍ତି। ଟ୍ରାଫିକ୍ର ରେଡ୍ ଲାଇଟ୍ରେ ଗାଡ଼ି ଆସି ଠିଆ ହୋଇଗଲା, ସମୟ ଆସି ଦୋଛକିରେ ଅଟକିଗଲା। ଗୋଟେ ଛୋଟ ପିଲା ବେଲୁନ୍ ବିକୁଥିଲା, ଆଉ ଗୋଟେ ଛୋଟ ପିଲା ବେଲୁନ୍ କିଣୁଥିଲା। ଗାଁକୁ ଯାଇଥିଲି, ଚାରିଦିନ ରହିଲି, ଘରେ ଥିବା ମଣିଷମାନଙ୍କ ପାଖରେ ସମୟ ନଥିଲା। ହଠାତ୍ କରେଣ୍ଟ କଟିଗଲା, ସମସ୍ତେ ଆସି ଗୋଟେ ଜାଗାରେ ବସିଗଲେ। ଆମେ ଭଲମନ୍ଦ କଥା ହେଲୁ, ଭାବିଲି କରେଣ୍ଟ କଟିଲେ ସମସ୍ତେ ଖରାପ କହନ୍ତି, କିନ୍ତୁ ମୋତେ ଲାଗିଲା କରେଣ୍ଟ କଟିବା ବି ଭଲ। ଥରେ ଈଶ୍ୱର ମଣିଷକୁ ଦେଖିଲେ, ମଣିଷ ବି ଈଶ୍ୱରଙ୍କୁ ଦେଖିଲା, ପରସ୍ପରକୁ ଯଥାମାନ୍ୟ କଲେ। ମଜା ଲାଗିଲା, ଦୁଇ ଜଣ ପରସ୍ପରକୁ ତିଆରି କରିଥିବା ସୃଷ୍ଟିକର୍ତ୍ତା ପରସ୍ପର ସହ କଥା ହେଉଥିଲେ। ବର୍ଷାରେ ଭିଜିବାର ମଜା ନିଆରା। ଗାଡ଼ିରେ ଯାଉଥିଲି, ହଠାତ୍ ବର୍ଷା ହେଲା, ଇଚ୍ଛା ହେଲା ଭିଜିଯିବା ପାଇଁ ସେଇ ଝିପିଝିପି ବର୍ଷାରେ। ଗାଡ଼ି ରଖିଲି, ଓହ୍ଲେଇ ଯିବା ପାଇଁ ଭାବିଲି, ହେଲେ ପକେଟ୍ ଭର୍ତ୍ତି ଟଙ୍କା ଆଉ ଦାମିକା ଜୋତା ମୋତେ ବର୍ଷାରେ ଭିଜିବାକୁ ବି ଦେଲାନି। ଗୋଟିଏ ପୁଅ ପାଇଁ ସାତଟା ଝିଅ ହେବାର ସମୀକରଣ ଆପଣ ଶୁଣିଥିବେ, ହେଲେ ଗୋଟିଏ ଦୁର୍ଗା, ଲକ୍ଷ୍ମୀ କିମ୍ବା ସରସ୍ୱତୀ ପାଇଁ ଦୁଇ ତିନି ପୁଅ ପର୍ଯ୍ୟନ୍ତ ଅପେକ୍ଷା କରିବା ବୋଧେ ଭାରତବର୍ଷରେ ଘଟିନି। କେମିତି ହୁଅନ୍ତା? ଜଣେ କହନ୍ତା, କ'ଣ କରିବି ରେ ଭାଇ, ବାର ବ୍ରତ ତେର ଉପାସ ପରେ ବି କନ୍ୟାଟିଏ ପାଇଲିନି, ସେଥିପାଇଁ ପାଞ୍ଚ ପାଞ୍ଚଟା ପୁଅ ହୋଇଗଲେଣି। ମନ୍ଦିରକୁ ଯାଉଛେ, ଯିଏ ମାଗୁନାହିଁ ତାକୁ ଦଉଛେ, ଯିଏ ମାଗୁଛି ତାକୁ ଦଉନି। ମୋତେ କିନ୍ତୁ ଲାଗେ, ଈଶ୍ୱରଙ୍କ ଆଗରେ ଦୁଇ ହାତ ଟେକିବା ଅପେକ୍ଷା ଅସହାୟ ମଣିଷଟେ ଆଗରେ ସହାୟତାର ଗୋଟେ ହାତ ଟେକି ଦିଅନ୍ତୁ, ଈଶ୍ୱର ନିଶ୍ଚିତ ଖୁସି ହେବେ। ବେଳେବେଳେ ରାସ୍ତାରେ ଗଲାବେଳେ ବର ଗାଡ଼ି ଆଉ ବ୍ରାସବ୍ୟାଣ୍ଡ ଆମ ବାଟ ଓଗାଳନ୍ତି, ଆମେ ରୋଡ଼ ଜାମ୍ ଦେଖି ବିରକ୍ତ ହୋଇଯାଉ। ହେଲେ ମୁଁ ଭାବେ, ହର୍ନ ମାରି ମାରି ବିରକ୍ତ ହେବା ଅପେକ୍ଷା ଗାଡ଼ି ସାଇଡ଼ କରି ଚାଲନ୍ତୁ, ତାଙ୍କ ସହିତ ମିଶି ପାଞ୍ଚ ମିନିଟ୍ ନାଚିଦେବା, ଦେଖିବେ ରିଲାକ୍ସ ଲାଗିବ, ବଞ୍ଚିବାର ଗୋଟେ ନିଆରା ଢଙ୍ଗ ବି ମିଳିଯିବ। ଯାହା ଅଛି ସେତିକିରେ ଖୁସି ରହିବା ଶିଖନ୍ତୁ, ଯାହା ନାହିଁ ତା ପାଇଁ ଚିନ୍ତା କରନ୍ତୁନି। ଯେଉଁଠି ଯେତେବେଳେ ଯାହାକୁ ବି ଦେଖୁଛନ୍ତି ଟିକେ ହସି ଦିଅନ୍ତୁ, କିଏ ଜାଣେ ସେଇ ଦେଖା ହୁଏତ ଶେଷ ଦେଖା ହୋଇପାରେ। ଜୟ ଜଗନ୍ନାଥ।